ଆଜ୍ଞା ପ୍ରାୟତଃ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଗୁପଚୁପ ନାଁ ଶୁଣିଲେ ପୁରା ମୋର ବି ହଉଥିଲା କିନ୍ତୁ ୟା ପରେ ଆଉ ହବନି କ'ଣ ପାଇଁ ଦେଖନ୍ତୁ ଆ ବୋଲ ଏ ଜଗନ୍ନାଥ ମୁଁ ସବୁ ବୁଝୁଛି ବୁଝିପାରୁଛନ୍ତି କିନ୍ତୁ ନିଆଁ ନଗା ଲୋଭଡ଼ା ସମ୍ଭାଳି ହୁଏନି ଗୁପଚୁପ ଦେଖିଲେ ଖାଇଦେବା ଟିକେ କିନ୍ତୁ ଆମେ ଯେଉଁ ଖାଇବା ଖାଉଛେ ସେଇଟା କେତେ ଦୂର ହାଇଜେନିକ୍ ସେଇଟା ଆମକୁ ଖାଇଲେ ରୋଗ ହବ କି ନାହିଁ ସେଇଟା କେବେ ଆମେ ଦେଖୁନା ନା ନା ବାହାରେ ଚଟପଟା ଜିନିଷ ମିଳୁଛି ମାତ୍ର ଆମେ ଯାଇକି ସେଠି ଗାଉଁ ଗାଉଁକରି ଗାଉଁ ଗାଉଁକରି ଖାଇଯାଉ ହେଲେ ତାର ସତ ଅବସ୍ଥାଟା ଏଇଠି ଦେଖନ୍ତୁ ଆରେ ଗୁପଚୁପରେ ଯେଉଁ ଭିଟାମିନ୍ ତକ ଏଠି ଅଛି ସେଇଟା ଖାଲି ଦେଖିବା ଚାଲୁନାହାନ୍ତି ଏ ଭାଇ ତମେ ଯେଉଁ ରେଟ୍ରେ ସେଠି ଶୁଖେଇଛ କେତେ ଅସନା ବାଜରା ତା ଦେହରେ ପଶୁଥିବ ତାର ଠିକ୍ ଠିକଣା ନାହିଁ ଆଜ୍ଞା ହେଡ଼ି ମ୍ୟାଡ଼ମ୍ କ'ଣ ଆଳୁ ଶୁଙ୍ଗୁ ଶୁଙ୍ଗୁ ଏମିତି ମୁହଁ କଲେଣି ଆଳୁଟା ସଢ଼ିଯାଇଛି ନା କ'ଣ ଏ ବୋଉଲ ପୁଣି କେତେ ଗୁପଚୁପ ଗାଡ଼ି ଏ ପ୍ରଭୁ ଜଗନ୍ନାଥ ରକ୍ଷା କର ଏ ମ୍ୟାଡ଼ମ୍ କ'ଣ କହିଲେଣି ଶୁଣନ୍ତୁ ଆଳୁ ରଖାହେଇଛି ଖରାପ ଖଟା ପାଣି ଗୁଡ଼ା ରଖାହେଇଛି ତାକୁ ବି ସେମାନେ ଆଜି ସକାଳୁ ସକାଳୁ ଆମେ କରିଥିଲୁ ତାକି ସେମାନେ ମାର୍କେଟ ଯିବା ପୂର୍ବରୁ ଆମେ ତାର ଷ୍ଟାଟସ୍ଟାକୁ ଆମେ ବ୍ଲକ୍ କରିଦେବୁ ଏବଂ ଯେଉଁ ଅସ୍ୱାସ୍ଥ୍ୟ ପରିସ୍ଥିତିରେ ସେମାନେ ବସି ଗୁପଚୁପ ତିଆରି କରୁଛନ୍ତି ଏବଂ ବେଲୁଛନ୍ତି ଏବଂ ଶୁଖାଉଛି ପିଲା ହେଠି ଝାଡ଼ା ପରିସ୍ରା କରୁଛନ୍ତି ତେଣୁ ସେଟାକ ଦେଖିଲା ପରେ ଆମେ ତାକୁ ଆଜି ପାଇଁ ଡିଷ୍ଟ୍ରୟ କରିଦେଲୁ କିନ୍ତୁ ଏ ଜିନିଷଟା ୟା ପରେ ୟାକୁ ଆମକୁ ମନିଟର କରିବାକୁ ପଡ଼ିବ ତେଣୁ ୟା ପରେ ଆମର ନେକ୍ସଟ ଷ୍ଟେପ୍ ରହିବ ସବୁ ଗୁପଚୁପ ବାଲାଙ୍କୁ ଏକାଠି କରିକି ତାଙ୍କୁ ଟ୍ରେନିଂ ଦବାଟା ଆଜ୍ଞା ଏ କଥାରେ ଟିକେ ଆଗରୁ କଲେନି ଆଉ ଆଗରୁ କରିବାରେ କ'ଣ ଅସୁବିଧା ଅଛି କେବେଠୁ ତ ମୁଁ ଜନ୍ମ ହେଲା କାଳଠୁ ଦେଖୁଛି ଗୁପଚୁପ ବିକ୍ରି ହେଉଛି ଆରେ ତାପରେ କେତେ ବର୍ଷ ହେଇଗଲାଣି ଆଉ 2022 ଆସିଗଲାଣି ଯୋଉ ଚିନ୍ତାଟା ଆଜି ପଶୁଛି ସେଟା ଆଗରୁ ଟିକେ ମୁଣ୍ଡରେ ପଶେଇଲେନି କେଟା କଥା ଭାଇ ଦେଖୁନାହାନ୍ତି ଆଜ୍ଞା ଲୋଭି ଲୋକ ଆମେ ଖାଇବା ଦେଖିଲେ ଟକଟକ ହୋଇକି ଖାଇଯିବାର ହେଲେ କେବେ ଭାବିନଥାଉ କି ସେଥିରେ ରୋଗ ଥିବ କି ବାଧିଥିବ ଆପଣ ତ ବଡ଼ ବଡ଼ିଆ ଲୋକ ନା ଆପଣ ଜାଣିଛନ୍ତି କେଉଁଟା ଭୁଲ କେଉଁଟା ଠିକ୍ ଯେଉଁ କଥାଟା ଏବେ କହୁଛନ୍ତି ଏଇଟା ଟ୍ରେନିଂ ଦେଇକି ବି ଠିକ୍ କରିହବ ସେ ବିଷୟରେ ଆଗରୁ ଟିକେ ଚିନ୍ତା କରିଥିଲେ ଲୋକମାନେ କେତେ ଉପକୃତ ହୋଇଥାନ୍ତେ ତା ଦେହରେ ଆହୁରି ଇଣ୍ଟରେଷ୍ଟିଂ ଶୁଣନ୍ତୁ ଆଜ୍ଞା ଏଇଟା କେଉଁ ଦୂର ଜାଗା ନୁହେଁ ଆଜ୍ଞା କଟକ ଶଙ୍କରପୁର ମାନେ ବାଦାମବାଡ଼ି ପାଖ ଶଙ୍କରପୁରର ନିକେଇ ପଡ଼ିଆ ଆଜ୍ଞା ଏଇଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି ଆହୁରି ସବୁଠୁ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ ଏଇଠି ଗୁପଚୁପ ଯେଉଁମାନେ ବନଉଛନ୍ତି ସେମାନଙ୍କୁ ଦେଖିଲେ କିଏ ବି କହିଦେବ ସେମାନେ ଏତେ ପାଠ ସାଠ ପଢ଼ିନଥିବେ ଏତେ ଏଜୁକେଟେଡ଼୍ ହେଇନଥିବେ ଆରେ ସେମାନେ ଭୁଲ କରୁଛନ୍ତି ଠିକ୍ ଅଛି ଆପଣ ନେଇକି ଖାଇବା ଫୋପାଡ଼ି ଦେଲେ ଲୋକମାନେ ଜାଗ୍ରତ ହେଇଯିବେ ଖାଇବେନି କିନ୍ତୁ ସେ ଯେଉଁ ପରିବେଶରେ ରହୁଛନ୍ତି ସେ ପରିବେଶକୁ ସଫା କରିବାର ଦାୟିତ୍ୱଟା କାହାର CMC ସାର୍ମାନଙ୍କର ନା ଯେଉଁମାନେ ସିଚ୍ କରୁଛନ୍ତି ଶୁଣନ୍ତୁ ଲୋକମାନେ କ'ଣ କହୁଛନ୍ତି ଏ ଯେଉଁ ଅଳିଆ ପଡ଼ିଛି ଏଠି ଏମାନଙ୍କର 15 ଦିନରେ କି 10 ଦିନରେ ଏଠି ଥରେ ଅଳିଆ ଏଠୁ ଉଠାହେଉଛି ଆଉ ଆପଣ ବି ନିଜେ ଏଠୁ ଅନୁଭବ କରୁଥିବେ ଏଇ ଯେଉଁ ସ୍ମେଲ୍ଟା ହେଉଛି ଏଇଟା ଖାଲି ଏଠି ହେଉନି ଏ ଅଞ୍ଚଳର ଚାରିଆଡ଼େ ଏ ସ୍ମେଲ୍ଟା ହେଉଛି ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଏଇ ଅଳିଆ ଉଠାଉନି ଆପଣ ଆଜି ଦେଖନ୍ତୁ ଆଜି ଯେତିକି ମ୍ୟୁନିସିପାଲିଟି ଯେତେ ତତ୍ପର ହେଉଛି ଏ ଅଳିଆ ଉଠାଇବା ପାଇଁ ଯେହେତୁ ଆଜି ଚଢ଼ଉ ହୋଇଛି ଏଇଠି କିନ୍ତୁ ଆପଣ କାଲି ଦେଖନ୍ତୁ ସେମାନେ ଆଉ ଆସିବେନି କି ଆଉ 5 ଦିନ ପରେ ଆପଣ ଦେଖିବେ ସେମିତି ଅଳିଆ ଗଦା ହେଇକି ପଡ଼ିଥିବ ଆଜ୍ଞା ମୋତେ ଆଜ୍ଞା ନାଗିଲାଣି ବେଳେବେଳେ ଏଇ ସରକାରୀ ସାର ଦିଦିମାନଙ୍କର ମଳମଳା ଉଠେ ପୁରା ଦଳ ବଳ ଘେନି ମାଡ଼ି ଆସିବେ ଆମେ ଗୋଟେ ଗୋଟେ କ'ଣ ଗୋଟେ କାଢୁଆ କାମଟେ କରିବା ଆଜ୍ଞା ଠିକ୍ ଅଛି ଆପଣ କରୁଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ କିନ୍ତୁ ଯେଉଁ ଖାଇବା ଫୋପାଡ଼ିବାକୁ ଆଇଛନ୍ତି ସେଠି ଯେଉଁ ଲୋକମାନେ ରହୁଛନ୍ତି ସିଏ ଖାଇବା ପରେ ବଞ୍ଚିବେ ତ ଆଗ ନା ନିଶ୍ୱାସ ତ କେଉଁପଟେ ନେବେ କରିନେବେ ସେ ଯେଉଁ ଅସନା ମସନା ହେଇଛି ସେଇଟା ସଫା କରିବା କେମିତି ମଳମଳା ଧରିକି ଆଇଲେନି ନା ଏଠି କଲେ ସିନା ଗୋଟେ ବାହା ବାହା ନବ ସେଇଟାରେ ଲୋକ ଏଇଟା ତାଙ୍କ କାମ CMC ସାର୍ ମାନେ ଯେଉଁ ଲୋକମାନଙ୍କୁ ରଖୁଛନ୍ତି ଝାଡ଼ୁ ଫାଡ଼ୁ କରିବା ସଫା ସଫା କରିବା ଏଇଟା ତାଙ୍କ କାମ ଏଇଟା କରିଦେଲେ TV ଗୋଟେ ଆସିବ ଗୋଟେ ଲୋକ 10-20 ଜଣ ଦେଖି ଗୋଟେ ଚର୍ଚ୍ଚା କରିବେ ଯାହା ହଉ ସାର୍ ଆମର ଖାଇବା ପ୍ରତି ଧ୍ୟାନ ଦେଉଛନ୍ତି ଏଇଆ ମୁଁ କିନ୍ତୁ ଶୁଣୁନି ଆଜ୍ଞା ସେ ଗୁପଚୁପ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ ଆପ ଲୋକ କର ରହେ ହମ ଲୋକ ନେଇ କର ରହେ କ୍ୟା କର ରହେ କ୍ୟା କର ରହେ ଆପକୁ ପୁରା ସାହି ବସ୍ତି କା ଓଲିଆ ଆଣ କେ ରଖ ଦିଏ ୟହାଁ ପେ ଉସେ ବୋଲତେ ହୈ ଜୋ ମାନେ ହମ ଲୋକ ଆସନା କର ରହେ
कोई भी गुपचुप वाला ऐसे भी गुपचुप करता है, कोई भी गुपचुप वाला यदि यदि जो हम जरी में बेल के रखेंगे नहीं ना, जैसे ही सूखेंगे नहीं तब तक गुपचुप होगा नहीं। आइए हेला जे आपण कथा म बुझु जी दुनिया रे केई बने परिवे नहीं, किंतु जत आपण सुखो जंदी ता ऊपर बोदे कोन किण किण पक्कांदु ले से जो पाखर देखुना किमिति सेठी डंपिंग यार्ड सेठी माइक्रो कंपोस्ट रो से जो बना है जी सेडा सेइतरे सब जते सब मछा माछी डांस सब तादर बस्तुए से माने आसी के आरे ऊपर बस्तुए आउ ओ भाई आउ कोई बने सेडा मोई मरि जाय खाइया भाई की अवस्था बहुत कष्ट देखी भाई तुम मो मूड खराब कर दो अरे जाओ सेडा पको जो ता ऊपर कोन पतला कपड़ा पके की सुखो ना किए मना कला तुम सुखे भल पाला कर मारद मनीष को आने सारे कौन कहले शुणत सुखी जो प्रकार परिवेश रे होउची बहुत अस्वास्थ्यकर परिवेश तेणु आम अराउंड 50 किलो पाखापाखि नष्ट करागला एवं तांको गोटे फाइन इम्पोज मध्य कराहबो एवं बेस्ट वे होउची तांको आम गोटे जमी आम दहीबरा स्टेडियम पाखे ट्रेनिंग देलु फर्स्ट ट्रैक ट्रेनिंग देलु आपको गोटे आम फुड सेफ्टी और हाउ टू हैंडल द फुड गोटे ट्रेनिंग परिवेश को आणबु आपको मॉनिटर करा पड़ो तेणु यापर आम नेक्स्ट स्टेप रहा सब गुपचुप वाला एकाठी कर ट्रेनिंग दबाटा ए भाई रे सार मैडम कहले कि शिक्षा दिजो शिक्षा दियो कि दीक्षा दियो भाई जा दियो आ गुपचुप खाई नहीं भाई मन भाई पूरा कड़मड़ पापड़ भाया।